ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଅତ୍ୟଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ, କିନ୍ତୁ ସେହି ହିସାବରେ ସଫଳତା ଆଜି କମ୍ ଆକାରରେ ମିଳିବ। ସାନମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଆଜି। ବ୍ୟାପାରରେ ଆଶାନୁରୂପ ସଫଳତା ମିଳିବ ଏବଂ ବହୁମୂଲ୍ୟ ଉପହାର ମଧ୍ୟ ପ୍ରାପ୍ତ କରିବେ। ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ସୂଚନା ମିଳିବ। ଚାକିରି ସ୍ଥାନାନ୍ତରଣ ହେବାର ଯୋଗ ମଧ୍ୟ ଲକ୍ଷ୍ୟ କରିବେ। ସ୍ୱାସ୍ଥ୍ୟ ମଧ୍ୟମ ଧରଣ ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ପାଇବା ପାଇଁ ମଧ୍ୟ ବିଳମ୍ବ ରହିବ। ବ୍ୟାପାର କର୍ମ କ୍ଷେତ୍ରରେ ମଧ୍ୟ ଅଚାନକ କିଛି କ୍ଷତି ସହିବାକୁ ପଡ଼ିବ। ସମ୍ପତ୍ତିର ସୁଖ ପ୍ରାପ୍ତ କରିବେ। ପ୍ରତିକାରାଜି କରନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ର ଓଂ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆଜି ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଆଜିର ଶୁଭ ସଂଖ୍ୟା 7। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଯାହା ବି ଆପଣଙ୍କର ପରିଶ୍ରମ ରହୁଛି, ଯାହା ବି ଚେଷ୍ଟା ଆଜି କରିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆଜି ଆର୍ଥିକ ଉନ୍ନତି ମଧ୍ୟ ଲକ୍ଷ୍ୟ କରିବେ। ଉତ୍ତମ ଧନ ଆୟ ଧନ ସଞ୍ଚୟର ଯୋଗ ଲକ୍ଷ୍ୟ କରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ଆଜି ରହିବ। ବଡ଼ ଧରଣର ବ୍ୟାପାର ବାଣିଜ୍ୟ କରିବାର ଅବସର ମଧ୍ୟ ପ୍ରାପ୍ତ କରିବେ ଏବଂ କୌଣସି ବନ୍ଧୁଙ୍କଠାରୁ ଆର୍ଥିକ ସାହାଯ୍ୟ ଲକ୍ଷ୍ୟ କରିବେ। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ଚାକିରି ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ବଡ଼ ଭାଇଙ୍କ ସହିତ ମନମୋଟାପ ଲାଗି ରହିବ ଏବଂ ଦୀର୍ଘ ଦିନ ଧରି ପ୍ରୟାସ କରୁଥିବା କାର୍ଯ୍ୟରେ ଆଜି ଅଚାନକ ସଫଳତା ମିଳିବ। ପ୍ରତିକାର ଆଜି କରନ୍ତୁ। ସନ୍ତାନ ଗୋପାଳ ମନ୍ତ୍ର ଓଂ କ୍ଲିଂ କୃଷ୍ଣାୟ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ବାଇଗଣୀ। ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଶାରୀରିକ ଅସୁସ୍ଥତା ଲକ୍ଷ୍ୟ କରିବେ ଓ ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଆଜି ବାହାରକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତ କରିବେ। ବିଶେଷ କରି ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ସନ୍ତାନଙ୍କଠାରୁ ସୁଖ ପ୍ରାପ୍ତ କରିବେ। ମନ ଚଞ୍ଚଳ ରହିବ। ଅନ୍ୟକୁ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ। ଆଜି ଆର୍ଥିକ ହାନି ଲକ୍ଷ୍ୟ କରିବେ। ବ୍ୟାପାର ଏବଂ ଚାକିରିରେ ମଧ୍ୟ ଅସ୍ଥିରତା ଲାଗି ରହିବ। ସମାଜରେ ସମ୍ମାନ ଖ୍ୟାତି ବଢ଼ିବ। ପରିବାରରେ ସୁଖ ଶାନ୍ତିର ଅଭାବ ଲକ୍ଷ୍ୟ କରିବେ। ପ୍ରତିକାର କରନ୍ତୁ। ଶିବଲିଙ୍ଗରେ ଦହି ଏବଂ ମହୁ ସମର୍ପଣ କରନ୍ତୁ ନିଜର ନାମ ଗୋତ୍ରରେ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ। ଆଜିର ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଅତ୍ୟଧିକ ଖର୍ଚ୍ଚକୁ ନେଇକି ଚିନ୍ତିତ ରହିବ। ଆକସ୍ମିକ ଅର୍ଥହାନି ମୁଣ୍ଡ ବ୍ୟଥାର ମଧ୍ୟ କାରଣ ହେବ। ଆକସ୍ମିକ ଭାବରେ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତା ବଢ଼ିବ। ବିଦେଶରେ ଚାକିରି ପ୍ରାପ୍ତ କରିବାର ମଧ୍ୟ ସୁଯୋଗ ପାଇବେ। ବ୍ୟାପାରରେ କ୍ଷତି ସହିବାକୁ ପଡ଼ିବ। ଅନ୍ୟକୁ ସହଜରେ ବିଶ୍ୱାସ କରି ଅଧିକ କ୍ଷତି କରିବେ। ପରିବାରରେ ସାହାଯ୍ୟ ସହଯୋଗର ବାତାବରଣ ଆଜି ଲକ୍ଷ୍ୟ କରିବେ। ନିଜ ଭିତରେ ଆତ୍ମବିଶ୍ୱାସ କମିବ। କୌଣସି ବିଷୟକୁ ନେଇକି ଭୟ ମଧ୍ୟ ଲାଗି ରହିବ। କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଭିତରେ ନିର୍ଣ୍ଣୟ ନେବାରେ ବିଳମ୍ବ ମଧ୍ୟ ରହିବ। ପ୍ରତିକାର ଆଜି କରନ୍ତୁ ଓ ଗ୍ରାଂ ରାମାୟଣମୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆଜି ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଜ୍ୟେଷ୍ଠ ଶ୍ରେଷ୍ଠ ଲୋକଙ୍କଠାରୁ ସାହାଯ୍ୟ ସହଯୋଗ ଆଶୀର୍ବାଦ ପ୍ରାପ୍ତ କରିବେ। ଆଜି ବିଦ୍ୟା କ୍ଷେତ୍ରରେ ଉନ୍ନତି ମଧ୍ୟ ଲକ୍ଷ୍ୟ କରିବେ। ନିଜର ଇଚ୍ଛା ଅଭିଳାଷା ପୂର୍ଣ୍ଣ କରିବେ ଏବଂ ବ୍ୟାପାରରେ ଉତ୍ତମ ଧନ ପ୍ରାପ୍ତିର ଯୋଗ ଆଜି ଲକ୍ଷ୍ୟ କରିବେ। ନୂତନ ବ୍ୟାପାର ବଡ଼ ଧରଣର ବ୍ୟାପାର କରିବା ପାଇଁ ଆଜି ଦିନଟି ଉତ୍ତମ ରହିବ ଏବଂ କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ମଧ୍ୟ ପ୍ରାପ୍ତ କରିବେ। କମ୍ ପରିଶ୍ରମରେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ। ଭାଗ୍ୟ ବଳରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଅନ୍ୟକୁ ଆର୍ଥିକ ରୂପରେ ସାହାଯ୍ୟ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ଧର୍ମ ଉପରେ ବିଶ୍ୱାସ ବଢ଼ିବ। ଧାର୍ମିକ ଗତିବିଧିରେ ମଧ୍ୟ ନିଜକୁ ନିୟୋଜିତ ରଖିବେ। ପ୍ରତିକାର କରନ୍ତୁ ଓଂ ଶ୍ରିୟଂ ଦେହି ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଆଜିର ଶୁଭ ସଂଖ୍ୟା 1। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି କର୍ମକ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ।
କର୍ମକ୍ଷେତ୍ର ପାଇଁ ଦୀର୍ଘ ଦିନ ଧରି କରୁଥିବା ପରିଶ୍ରମର ମଧ୍ୟ ସୁଫଳ ମିଳିବ। ବହୁ ଦିନର ଅଟକିଥିବା କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଉନ୍ନତି ପଦୋନ୍ନତି ଲକ୍ଷ୍ୟ କରିବେ। ଚାକିରିରେ ମଧ୍ୟ ସମସ୍ୟା ଲାଗି ରହିବ। ଚାକିରିରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ଟଙ୍କା ପଇସାକୁ ନେଇକି ଚିନ୍ତା ମୁକ୍ତ ଆଜି ରହିବେ। ଆର୍ଥିକ ସ୍ଥିତି ଉତ୍ତମ ରହିବ। ଆଜି ଗୃହାରମ୍ଭ କାର୍ଯ୍ୟ ପ୍ରାରମ୍ଭ କରିବାର ଯୋଗ ଆଜି ଉତ୍ତମ ରହିବ। ସମ୍ପତ୍ତିକୁ ନେଇକି କୋର୍ଟ କଚେରୀ ଇତ୍ୟାଦିର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ସମାଜ କଲ୍ୟାଣ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ସାମାଜିକ କାର୍ଯ୍ୟ କରି ଆତ୍ମସନ୍ତୋଷ ସହିତ ସମ୍ମାନ ପ୍ରାପ୍ତ ମଧ୍ୟ କରିବେ। ପ୍ରତିକାର କରନ୍ତୁ। ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା ତିନିଥର ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଆଜିର ଶୁଭ ସଂଖ୍ୟା